କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଆମ ନାରୀମାନେ କାହାଠାରୁ ବି କମ୍ ନୁହନ୍ତି। ଆଜି ଆମେ ଏଭଳି ଜଣେ ନାରୀଙ୍କ ଜୀବନ କାହାଣୀର ବାସ୍ତବ ଚିତ୍ର ଉପସ୍ଥାପନା କରୁଛୁ। ପୁରୁଷ ପ୍ରାଧାନ୍ୟ ସମାଜରେ ସେ କିଭଳି ଜଣେ ସଫଳ ଉଦ୍ୟୋଗୀ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ଆଜି ନାରୀ କୌଣସି ଗୁଣରେ ପୁରୁଷଠାରୁ ପଛରେ ନାହିଁ ବୋଲି ତାହା ପ୍ରମାଣ କରି ଦେଖାଇଛନ୍ତି ସୌଦାମିନୀ ସ୍ୱାଇଁ। ଚାକିରି ପଛରେ ନ ଦୌଡ଼ି ସଂସାରର କର୍ମବହୁଳ ଜୀବନ ଭିତରେ ବାନ୍ଧି ନ ହୋଇ ଟିକେ ଫୁର୍ସତ ମିଳିଲେ ସେ ସୃଷ୍ଟି କରି ଚାଲିଛନ୍ତି ଜୀବନ୍ତ କଳାକୃତି। ସାଉଣ୍ଟି ଆଣୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କୃତିତ୍ୱ ଏବଂ ରୋଜଗାର। ସ୍ୱାମୀଙ୍କ ସହାୟତାରେ ପୁରୀ ଜିଲ୍ଲା ନିମାପଡ଼ା ଗୋପାଳପୁରଠାରେ ଭୋଳାନାଥ ପଟ୍ଟଚିତ୍ର କେନ୍ଦ୍ର ସ୍ଥାପନ କରି ବେଶ ଦୁଇ ପଇସା ରୋଜଗାର କରିବା ସହିତ 20ରୁ ଉର୍ଦ୍ଧ ଯୁବତୀଙ୍କ ପାଇଁ ଅନ୍ନଦାତା ପାଲଟିଛନ୍ତି। ସୌଦାମିନୀ ଆଜି ପାଲଟିଛନ୍ତି ନାରୀ ସମାଜ ପାଇଁ ରୋଲ୍ ମଡେଲ। ମୁଁ ପାଠପଢ଼ା ସମୟରୁ ଏଇ ଛୋଟବେଳୁ ଭାବୁଛୁ ମାନେ ଯେଉଁ ଆମର ମାଣବସା ଭଲମନ୍ଦ ହୁଏ ସେଥିରେ ଚିତା ମାନେ ସ୍କେଚ୍ କରୁ କରୁ କାନ୍ଥରୁ ମୋର ଆଗ୍ରହ ହେଲା ଯେ ମୁଁ ପଟ୍ଟଚିତ୍ର କରିବା ପାଇଁ। ଏବଂ 97 ମସିହାରେ ମୋର ପ୍ଲସ୍ ଥ୍ରୀ ସରିଲା ପରେ ଯେତେବେଳେ ଦେଖିଲି କି ଅଲଗା କୁଆଡ଼ୁ ରୋଜଗାରକ୍ଷମ ହୋଇପାରିଲିନି ସେତେବେଳେ ଭାବିଲି କି ମୁଁ କିଛି ପଟ୍ଟଚିତ୍ରଟାକୁ ଗ୍ରହଣ କଲି ଏବଂ ପଟ୍ଟଚିତ୍ର କଲି। ଯଦି ଗଣତି କରାଯାଏ ପଟ୍ଟଚିତ୍ର କାରିଗର 500-600 ଜଣ ହେବେ ଏବଂ ମୁଁ ବି ଏଇଠି ପିଲାମାନଙ୍କୁ 300-400 ପିଲାଙ୍କୁ ଟ୍ରେନିଂ ଦେଇ ଆସିଲାଣି। କାମର ଚାହିଦା ହେଲାଣି ଯେ ଘରୁ ଖୋଜିକିରି ଆସିକି ସେମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ପଟ୍ଟଚିତ୍ର ନେଇଯାଉଛନ୍ତି। ମୁଁ ଆଗରୁ କାମ କରୁଥିଲି 95 ମସିହାରୁ କାମ କରୁଛି ମୁଁ ଆଉ ବିବାହ ପରେ ସେ ମଧ୍ୟ ଶିଳ୍ପୀ ଥିଲେ ଏବଂ ଦୁଇ ଜଣ ମିଶିଲା ପରେ ଏ କ୍ଷେତ୍ରରେ ଆମେ ବହୁତ କିଛି କାମ କରିପାରୁଛୁ ଏବଂ ବହୁତ ଭଲ ବି ହେଉଛି। ସୌଦାମିନୀ ପାଠପଢ଼ା ସାରିବା ପରେ ସମୟ ବର୍ବାଦ ନ କରି ପଟ୍ଟଚିତ୍ର ଉପରେ ତାଲିମ ନେଇ ସ୍ୱାମୀଙ୍କ ସହଯୋଗରେ ପ୍ରତିଷ୍ଠା କରିଥିଲେ ଭୋଳାନାଥ ହସ୍ତଶିଳ୍ପ କେନ୍ଦ୍ର। ପ୍ରଚଣ୍ଡ ଇଚ୍ଛାଶକ୍ତି ଯୋଗୁଁ ଆଜି ଏଭଳି ସଫଳତା ପାଇଛନ୍ତି ସୌଦାମିନୀ। ସାଉଣ୍ଟି ଆଣୁଛନ୍ତି ଅନେକ ପୁରସ୍କାର ଓ ସମ୍ମାନ ସହିତ ଭଲ ରୋଜଗାର। ପଟ୍ଟଚିତ୍ର ମାଧ୍ୟମରେ ମାସକୁ 1000-1000 ଟଙ୍କା ରୋଜଗାର କରିପାରୁଛନ୍ତି। ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ମାଧ୍ୟମରେ ପଟ୍ଟଚିତ୍ର ବ୍ୟବସାୟ କରି ଦେଶ ବିଦେଶରେ ରପ୍ତାନୀ କରି ସଫଳ ନାରୀ ଉଦ୍ୟୋଗୀ ହୋଇପାରିଛନ୍ତି। ଆମର ମ୍ୟାଡ଼ାମ୍ ସାର୍ ବହୁତ ଭଲ। ମୁଁ ଦେଖିଲି ଯେ ପ୍ଲସ୍ ଥ୍ରୀ ସରିଲା ପରେ ଚାକିରି ପଛରେ ନ ଗୋଡ଼େଇ ଏ କାମରେ ମୁଁ ମ୍ୟାଡ଼ାମ୍ଙ୍କ ସାର୍ଙ୍କ ପାଖରେ କାମ କଲି ଏବଂ ମୁଁ ନିଜକୁ ନିଜ ଲାଇନିଂ ବୁଡ଼େଇବା ସବୁକିଛି କାମ କରିପାରୁଛି। 7 ହେଲା କାମ କଲିଣି ଆଉ ବହୁତ କାମ ବି ଶିଖିସାରିଲିଣି। ଏଥିରୁ ମୁଁ 7-8 ଟଙ୍କା ପାଉଛି। ସ୍ୱାମୀ ଓ ସ୍ତ୍ରୀ ଉଭୟ ଚିତ୍ରକର ହୋଇଥିବା ଯୋଗୁଁ ସାଂସାରିକ ଜୀବନରେ କେବେ ବି ସମସ୍ୟା ସୃଷ୍ଟି ହୋଇନାହିଁ। ଉଭୟ ଚିତ୍ରକର ହୋଇଥିବା ଯୋଗୁଁ ବ୍ୟବସାୟ ଭଲ ଚାଲିଛି। ସୌଦାମିନୀ ସ୍ୱାଇଁଙ୍କ ଦ୍ୱାରା ପରିଚାଳିତ ଏହି କେନ୍ଦ୍ରରେ ପ୍ରାୟ 20ରୁ 25 ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏଠାରେ କାର୍ଯ୍ୟ କରି ମାସକୁ ବେଶ ଭଲ ପଇସା ରୋଜଗାର କରିପାରୁଛନ୍ତି ବୋଲି କୁହନ୍ତି ପଟ୍ଟଚିତ୍ର କାରିଗର। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।